ମୁଁ ଆସୁଛି ଶ୍ରୀଯୁକ୍ତ ହୃଷିକେଶ ଭୋଇ, ଯିଏକି ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛି। ମୁଁ ସେଇ ହୃଷିକେଶ ଭୋଇ ଆଜି ଆପଣମାନଙ୍କର এই ଅଞ୍ଚଳକୁ ଆସୁଛି, এই କୁଜାପାଳି ଅଞ୍ଚଳକୁ ଆସୁଛି। କୁଜାପାଳିର ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଆସନ୍ତା 20 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ହେବ ସେଇଠି ଧନୁଯାତ୍ରା। ଏଥିପାଇଁ এই କୁଜାପାଳି ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ ଏବଂ এই ଓಂ ନମୋ ଭଗବତେ ବସୁଦେବାୟ ଯୋଉ ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସମସ୍ତେ ଯୋଗଦାନ କରନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ନିମନ୍ତ୍ରଣ।